ଆପଣଙ୍କୁ ମାନେ ନମସ୍କାର, ଜୟ ଜଗନ୍ନାଥ, ରାଧେକୃଷ୍ଣ। ଏଠି ମୋ ଶାଶୁଙ୍କର ଶ୍ରାଦ୍ଧ ଚାଲିଛି, ମାନେ ମୁଁ ତ ଡେଲି ବ୍ଲଗ୍ସ ଛାଡ଼ିପାରୁନି, ଆଉ ସବୁଦିନ ବି ଭିଡ଼ିଓ ଲଙ୍ଗ ଭିଡ଼ିଓ ଛାଡ଼ିପାରୁନି, ଏଠି କିଛି ପ୍ରୋବ୍ଲେମ୍ ରହୁଛି। ସେଥିପାଇଁକା ଆଜି ଗୋଟେ ମାନେ ଭିଡ଼ିଓ ମୁଁ ନାଇଁ କରିବି, କାରଣ ଏଇଟା ଟିକିଏ ଅଳ୍ପ ଟାଇମ୍ର କରିଛି, ମାନେ ବେଶୀ ଟାଇମ୍ ବି ନୁହଁ। ଆଉ ଏଇଟା ମୋ ଶାଶୁଙ୍କର ଶ୍ରାଦ୍ଧ ଚାଲିଛି, ଆମେ ଗାଁକୁ ଯାଇପାରିଲୁନି, ଏଠି ଶ୍ରାଦ୍ଧ ଦେଇଦେଲୁ, ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ଲାଇକ୍ ସେୟାର୍ କମେଣ୍ଟ କରିବେ, ମୋ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ ଭିଡ଼ିଓଟି ଏନ୍ଜୟ କରନ୍ତୁ, କେମିତି ଲାଗୁଛି। ବାସ୍ ତାଦୃ ପାତି ଦୂର ପଇସା ବାହାର କରନ୍ତୁ, ଗୁଆ ବାହାର କରନ୍ତୁ, ପାତିଟା ଉଠେଇ ଦିଅନ୍ତୁ, ବାସ୍ ତାକୁ ତୁ ଓମ୍ ଯଜରାଗତ ସତଥେ ନମଃ ଶ୍ରୀ ଶିବଂ ଗୁରଙ୍ଗମ ନମଃ ଶ୍ରୀ ଶିବ ସଂକଳ୍ପମସ୍ତୁ, ନମଃ ଶ୍ରୀ ଶୁଭାୟ ଭବନ୍ତୁ, ଶୁଭଂ ଭବନ୍ତୁ, ଶୁଭଂ ଭବନ୍ତୁ, ଶୁଭାରି ଭବନ୍ତୁ। ମାଆଙ୍କୁ ମନେ ପକେଇକି ଗୁଆ ପଇସାକୁ ମନରେ ଛୁଇଁକି ମୋତେ ଦିଅନ୍ତୁ। ଓମ୍ ଝିଲି ଝର୍ଜରିକା ମୃଦଙ୍ଗ ପଟ ଭେରି ଶଙ୍ଖଧ୍ୱନି ବିନା ଡମ୍ବରୁ କଳାହାର ମୌରୀ ଘଣ୍ଟର୍ବ ଘର ଘରି ତୁମ୍ବରା କୃତ ମଣ୍ଡଳୀ କର ତାରି କାହାରି ତାର ଧ୍ୱଜମ୍ ଏତେ ବାଦ୍ୟ ସୁଘୋଷ ସହିତ କରୁବାଙ୍କୁ ଦେ ମଙ୍ଗଳମ୍। ଓମ୍ ନମଃ ସ୍ନାୟତମ୍ ନମୋ ନମଃ ନମଃ ଶ୍ରୀ ସ୍ନାୟତମ୍ ନମଃ ଶ୍ରୀ ପିଣ୍ଡାତ୍ମକମ୍ ନମଃ ସ୍ନାୟତମ୍ ନମୋ ନମଃ ନମଃ ଶ୍ରୀ ପିଣ୍ଡାୟତମ୍ ନମଃ ଶ୍ରୀ ବାର୍ଷିକ ସାମ୍ଭସ୍ତରିକମ୍ ନମଃ ଶ୍ରୀ ପିଣ୍ଡଦାନ ସମୟ ନମଃ ସ୍ନାୟତମ୍ ନମଃ ଶ୍ରୀ ନାଗ ସବତ୍ର ନମଃ ଶ୍ରୀ ଶାନ୍ତିଲତା ଶାନ୍ତିଲତା ନାମ ଧୀଶ ନମଃ ସ୍ନାୟତମ୍ ନମଃ ଶ୍ରୀ ପୁଷ୍ପାକଦମ୍ ସମର୍ପୟାମି ସମର୍ପୟେ ନମଃ ସ୍ନାୟତମ୍ ନମୋ ନମଃ ନମଃ ସ୍ନାୟତମ୍ ନମଃ ଶ୍ରୀ ସ୍ନାୟତମ୍ ନମଃ ଶ୍ରୀ ବାର୍ଷିକ ସାମ୍ବତ୍ସରିକ ପିଣ୍ଡଦାନ ସମୟ ନମଃ ସ୍ନାୟତମ୍ ନମଃ ଶ୍ରୀ ନାଗସୌତ୍ର ନମଃ ଶ୍ରୀ ଶାନ୍ତିଲତା ନାମ୍ନେ ଧୀଶସ୍ୟ ନମଃ ସ୍ନାୟତମ୍ ନମଃ ଶ୍ରୀ ପୁଷ୍ପାନ୍ତେ ସମର୍ପୟାମି ସମର୍ପୟେ ଓମ୍ ନମଃ ସ୍ନାୟତମ୍ ନମଃ ଶ୍ରୀ ସକଳ ମାତୃ ଲୋକାୟତମ୍ ନମଃ ସ୍ନାୟତମ୍ ନମୋ ନମଃ ନମଃ ଶ୍ରୀ ମାତାମ ପ୍ରମାତମୈନ ନମଃ ସ୍ନାୟତମ୍ ନମଃ ଶ୍ରୀ ସ୍ନାୟତମ୍ ନମଃ ଶ୍ରୀ ନମଃ ଶ୍ରୀ ପିଣ୍ଡାତ୍ମକମ୍ ସମର୍ପୟାମି ସମର୍ପୟେ ଓମ୍ ନମଃ ସ୍ନାୟତମ୍ ନମଃ ଶ୍ରୀ ଗଣରାୟତମ୍ ନମଃ ଶ୍ରୀ ଜଳ ଟିକେ ଦିଅ ଟିକେ ଟିକେ ଓମ୍ ଜଳମଦକନମ୍ ସମର୍ପୟାମି ସମର୍ପୟେ ଆଉଟେ ଗୋଳଧର ଓମ୍ ନମଃ ଶ୍ରୀ ମାତାମ ପ୍ରମାତମୈନ ନମଃ ସ୍ନାୟତମ୍ ନମଃ ଶ୍ରୀ ନାସ୍ନାୟତମ୍ ନମୋ ନମଃ ନମଃ ଶ୍ରୀ ଶାନ୍ତିଲତମ୍ ଶାଶୁ ଓମ୍ ନମଃ ଶ୍ରୀ ମାତାମ ପ୍ରମାତମୈନ ନମଃ ସ୍ନାୟତମ୍ ନମଃ ଶ୍ରୀ ପଦ୍ମାବତୀ ନାମ୍ନେ ଧୀଶସ୍ୟମ୍ ନମଃ ଶ୍ରୀ ପିଣ୍ଡାତ୍ମକମ୍ ସମର୍ପୟାମି ସମର୍ପୟେ ପିଣ୍ଡାତ୍ମକମ୍ ନମଃ ସ୍ନାୟତମ୍ ନମଃ ଶ୍ରୀ ଜଳମଦକନମ୍ ସମର୍ପୟାମି ସମର୍ପୟେ ଓମ୍ ନମଃ ସ୍ନାୟତମ୍ ନମଃ ଶ୍ରୀ ଆଉ ଗୋଟେ ଗ୍ରହର ଓମ୍ ନମଃ ଶ୍ରୀ ମାତାମ ପ୍ରମାତମ ବୁଦ୍ଧ ମାତମୈନ ନମଃ ସ୍ନାୟତମ୍ ନମଃ ଶ୍ରୀ ତାଙ୍କ ଶାଶୁ ନୀଳଦେଇ ନାମ୍ନେ ଧୀଶସ୍ୟମ୍ ନମଃ ସ୍ନାୟତମ୍ ନମଃ ଶ୍ରୀ ପିଣ୍ଡାତ୍ମକମ୍ ସମର୍ପୟାମି ସମର୍ପୟେ ନମଃ ଶ୍ରୀ ପିଣ୍ଡାତ୍ମକମ୍ ନମଃ ଶ୍ରୀ ଜଳମଦକନମ୍ ସମର୍ପୟାମି ସମର୍ପୟେ ଓମ୍ ନମଃ ସ୍ନାୟତମ୍ ନମଃ ଶ୍ରୀ ପିତାମ ପିତାମ ବୁଦ୍ଧ ପିତାମୈନ ନମଃ ସ୍ନାୟତମ୍ ନମଃ ଶ୍ରୀ ବାପା ମୋଚିନ୍ଦ୍ର ନାମ ଧୀଶସ୍ୟମ୍ ନମଃ ସ୍ନାୟତମ୍ ନମଃ ଶ୍ରୀ ପିଣ୍ଡାତ୍ମକମ୍ ସମର୍ପୟାମି ସମର୍ପୟେ ନମଃ ସ୍ନାୟତମ୍ ନମଃ ଶ୍ରୀ ଗନ୍ଧ୍ରାୟତମ୍ ନମଃ ଶ୍ରୀ ଜଳମଦକନମ୍ ସମର୍ପୟାମି ସମର୍ପୟେ ନମଃ ଶ୍ରୀ ପିତାମ ପିତାମୈନ ନମଃ ସ୍ନାୟତମ୍ ନମଃ ଶ୍ରୀ ତାଙ୍କ ବାପା କପିଳମା ନାମ ଧୀଶସ୍ୟମ୍ ନମଃ ସ୍ନାୟତମ୍ ନମଃ ଶ୍ରୀ ପିଶାତ୍ମକମ୍ ସମର୍ପୟାମି ସମର୍ପୟେ ନମଃ ଶ୍ରୀ ପିଣ୍ଡାତ୍ମକମ୍ ଆତ୍ମନିହମ୍ ସ୍ୱଧାୟତମ୍ ନମୋ ନମଃ ଓମ୍ ନମଃ ସ୍ନାୟତମ୍ ନମଃ ଶ୍ରୀ ପିତାମ ପିତାମ ବୁଦ୍ଧ ପିତାମୈନ ତାଙ୍କ ବାପା ଶ୍ରାଦ୍ଧ ସରିଗଲା। ଶ୍ରାଦ୍ଧ ସରିଗଲା ପରେ ମୁଁ ପଳେଇ ଆସିଲି ରୋଷେଇ କରିବାକୁ। ରୋଷେଇ କଲେ ବାହାରେ ଦିଆହେବ, ସେଥିପାଇଁକା ମୁଁ ରୋଷେଇରେ କରିଛି। ଆଜି ଫ୍ରାଏଡ଼୍ ରାଇସ୍ କରିଛି, ଡାଲମା କରିଛି, କ୍ଷୀରି କରିଛି, ଆଉ ଦହି ବାଇଗଣ କରିଛି, ପୋଟଳ କୁର୍ମା କରିଛି, ଶାଗ ମୁଗ କରିଛି, ପାମ୍ପଡ଼ ତା ସହିତ କଚୁମ୍ବର ହେଇଛି। ଆଉ ଆମେ ଖାଇବାକୁ ଏବେ ପଳେଇବୁ, ଚାଲନ୍ତୁ। ରହିଯାଉଛି, ଜୟ ଜଗନ୍ନାଥ।